ଧନ୍ୟବାଦ। ଆଜି ମାଆଙ୍କ କଥା କହିଲେ ସୁନ୍ଦର କଥାଟି ମନେ ପଡ଼ୁଛି। ମୋ ଆଗରେ ବସିଛି ମୋର ଜେଜେମା ସଦୃଶ ମା ଜଣେ। ତାଙ୍କୁ ଦେଖିଲେ ମନେ ପଡ଼ୁଛି ବୟସ 85 ହେଲାଣି। 85 ବର୍ଷରେ ମା ଆଜି ପିଣ୍ଡାରେ ବସିଛି। ମୁଣ୍ଡଟା ଟିକେ ବୁଲେଇ ହେଲା। ପୁଅକୁ କହିଲା, ରେ ପୁଅ, ମୋତେ ଟିକେ ଡାକ୍ତର ପାଖକୁ ନେଇଯାଆନ୍ତୁନି। ପୁଅ ମାଆକୁ ଡାକ୍ତର ପାଖକୁ ନେଇଗଲେ। ବ୍ଲଡ୍ ଟେଷ୍ଟ ହେଲା, ପରୀକ୍ଷା ନିରୀକ୍ଷା କରି ପୁଣି ଆସି ଘରେ ମାଆକୁ ଛାଡ଼ିଦେଇ ଆଉ ପୁଅ ପାଖକୁ ଆସିଲା। ମା ଟିକେ ବିଚିତ୍ର ମନେ କଲା, ମୋ ପୁଅଟା ମୋତେ ଏତେ ଭଲ ପାଉଥିଲା, ସକାଳୁ ଠିକ୍ ଠାକ୍ ଥିଲା, ଏ ଡାକ୍ତର ପାଖରୁ ଆସିଲା ପରେ ମୋତେ ଦୂରେଇ ଗଲା କାହିଁକି? ତାପରେ ତା ସ୍ତ୍ରୀ ଆସିଲା। ଯେମିତି ଶାଶୁ ମାର ସେବା କରିବା କଥା, କଥା ହେବା କଥା, ଆଉ ବି କଥା ହେଲାନି। ତାପରେ ନାତି ନାତୁଣୀ ଆସିଲେ, ଜେଜେମା ଜେଜେମା ଡାକି ବସି ପଡ଼ିବା କଥା, ଆଉ ବସିଲେନି। ବଡ଼ ବିଚିତ୍ର ଲାଗିଲା। ଆଜି ଜେଜେମା ଭାବୁଛନ୍ତି ଏମିତି କ'ଣ ହେଲା, ଡାକ୍ତର କ'ଣ କିଛି କହିଦେଲା କି, ମତେ କାହିଁ ମୋ ପାଖରୁ ସବୁ ଦୂରେଇ ଯାଉଛନ୍ତି। ଏଇ କଥାକୁ ଚିନ୍ତା କରି ମା ଆଖିରୁ ଦୁଇ ଟୋପା ଲୁହ ଝରି ପଡୁଥାଏ। ଯୋଉ ଶରୀରର 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ନିଜେ ନ ଖାଇ ମୋ ପୁଅ ନ ଶୋଇଲା ପର୍ଯ୍ୟନ୍ତ ମୁଁ ଖାଏନି, ଯୋଉ ନାତି ନାତୁଣୀକି ମୁଁ ମୋ ପୁଅଠୁ ବେଶୀ ବଡ଼ କରି ଦେଖିଥିଲି, ଭାବିଥିଲି ମୁଖାଗ୍ନି ଦେବେ, ମଶାଲ ଧରି ମୋ ନା ମୋ ଶବ ଚାରିପଟେ ଟିକେ ରାମ ନାମ ସତ୍ୟ ହରି ନାମ ସତ୍ୟ ହୋଇ ଗାଇ ଗାଇ ମୋ ପ୍ରାଣକୁ ମୁକ୍ତି ଦେବେ, ସେ ଆଜି ବଞ୍ଚିଥିଲା ବେଳେ କାହିଁକି ଆସୁନାହାନ୍ତି? ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଗୁଡ଼େଇ ହେଲା ମନ। ଚିନ୍ତା କରିପାରୁନି ମାଟି, ଏମିତି ଅସମ୍ଭାଳ କଣ ପାଇଁ ଏ ଦୁନିଆ ମୋଠୁ ଧୀରେ ଧୀରେ ଦୂରେଇ ଯାଉଛି କାହିଁକି? ମୁଁ କଣ ଭୁଲଟା କରିଦେଲି ହେ ଜଗନ୍ନାଥ? ଜୀବନ ସାରା ତତେ ଡାକି ଡାକି କଣ ଶେଷକୁ ଏଇ ଦୃଶ୍ୟ ଦେଖିବାକୁ ଥିଲା? ଆଉ କିଛି ଦିନ ବଞ୍ଚିବାକୁ ମୋର ଇଚ୍ଛା ହଉନି। ମୋ ପ୍ରାଣଟାକୁ ତୁ ନେଇଯାଆନ୍ତୁନି। କୋଉଠି ଅଛୁ? ରତ୍ନ ସିଂହାସନରେ ଅଛୁ ନା? କାଳେ ଡାକିଦେବି ବୋଲି କହିବୁନି ତ ମୋର କାନ ନାହିଁ, ମତେ ହାତ ଧରି ନେଇଯିବାକୁ ମତେ ମିଛ କହିବୁନି ତ ମୋର ହାତ ନାହିଁ ବୋଲି, ନା ମୋ ଡାକ ଶୁଭୁନି, ଡାକିଦେଲେ ଗୋଡ଼ ନାହିଁ ବୋଲି କହିବୁନି ତ କାଳିଆ। ଏଇ କଥା କହି କହି ଆଜି ମାଟି ଦୁଃଖ ବିବ୍ରତ ହେଇ ପଡ଼ିଛି। ସବୁ ଦୁନିଆଟା ଭଲ ପାଉଥିବା ବେଳେ ଆଜି କାହିଁକି ମତେ ଘୃଣା କରୁଛି? ଏ ଘୃଣା କରିବାର ମୂଲ୍ୟଟା କଣ ପ୍ରଭୁ, ମୁଁ ବୁଝିପାରୁନି। କବି ଜଣେ ସୁନ୍ଦର କଥାଟେ ଲେଖିଲେ, ରୋଗ ହେଲେ ଦେହ ନରକ ବାସ, ନାସିକା କୁଞ୍ଚେଇ ଛାଡ଼ିବେ ପାଶ, ବୁଲିବେ ଲୋକ ତୁରନ୍ତ ମରୁ, ଭାଇ ଭାବନାଙ୍କ ବାସନା ସରୁ। ଘର ନିତ୍ୟ ଯିବ ଦୁଆର ଯାଏ, ଭାଇ ବନ୍ଧୁ ଯିବେ ମଶାଣି ଯାଏ, ପୁଅ ତାର ଖାଲି ହାଣ୍ଡି ନେଇଯିବ, ତୁଠ ସରିଯିବା ଯାଏ, ତୁଠ ସରିଯିବା ଯାଏ, ତୁଠ ସରିଯିବା ଯାଏ। ଏ କାଳିଆ, ଆଉ ଏତିକି ବାକି ରଖିଛୁ ନା? ମୋ ଶବଟାକୁ ବହି ନେବା ପାଇଁ ପରିବାର ବର୍ଗ ଅଛନ୍ତି। ଏ ଘୃଣ୍ୟ ଜୀବନଟାକୁ ବଞ୍ଚିବାକୁ ମୋର ଆଶା ନାହିଁ, ଭରସା ନାହିଁ, ମୋତେ ମାରିଦେ। ଅତି ବେଶୀରେ ଆଉ କଣ କରିବେ ଯଦି ଜୀବଟା ନ ଯାଏ? ମୋ ପାଖରେ ବସି ଭାଗବତ ଟିକେ ପଢିବେ, କହିବେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣୁ କରିଲେ ଭଜନାରୀ। ଆଉ ଏତିକି କଣ ଶୁଣେଇବାକୁ ମତେ ରଖିଛୁ? ନେଇଯା ମତେ, ନେଇଯା ରେ ନେଇଯା। କହିବାର ଉଦ୍ଦେଶ୍ୟ, ସମସ୍ତଙ୍କ ପରିବାରରେ, ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ଆୟୁଷର ପରିସୀମା ଯେତେବେଳେ ସରି ସରି ଆସେ, ଜୀବନର ଦୀପଟା ଯେତେବେଳେ ଧପ ଧପ ହୋଇ ଲିଭି ଲିଭି ଆସେ, ଆଜି ମୋର ପାଳି ପଡ଼ିଛି, କାଲି ଆପଣଙ୍କର ପାଳି ପଡ଼ିବ, କାଲି ସମସ୍ତଙ୍କର ପାଳି ପଡ଼ିବ। କଥାରେ ଅଛି, ଉପର ବରଡ଼ା ହସୁଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା ଦେଖି ଦେଖି କହୁଛି, ରେ ଭାଇ ତା ଦିନ କାଳ ଯାଉଛି ରେ ପୁଅ, ତୋ ଦିନ କାଳ ଆସୁଛି, ତୋ ଦିନ କାଳ ଆସୁଛି। ଆସିବ ସମସ୍ତଙ୍କର ଦିନ, ଆସିବ ସମସ୍ତଙ୍କର ଜୀବନ ପ୍ରଦୀପର ଲିଭିବାର ଦିନ। ତାହେଲେ ମୁଁ କଣ କରିବି ଜଗନ୍ନାଥ? ନା ମୋ ପାଖକୁ ପଳେଇ। ଆଜି ମା କର ଯୋଡ଼ି ଦେଇଛି, ଦୁଇ ହାତ ଟେକି ଦେଇଛି, ପ୍ରଭୁଙ୍କ ନିକଟରେ ସମର୍ପଣ ହେଇ କହିଛି, କାଳିଆ ଶାନ୍ତ, ଆଜି ମତେ ମୁକ୍ତି ଦବ। ମୁକ୍ତି ଦେଲେ ମୁଁ ପାରେଇ ଯିବି। ଏ ପରିବାର ତୁଚ୍ଛ ତୁଚ୍ଛ ଲାଗିଲାଣି, ଆଉ ବଞ୍ଚିବାକୁ ଆଶା ନାହିଁ। ସେଇଥିପାଇଁ ତ ନାମ ସଂକୀର୍ତ୍ତନ ଟିକେ ଶୁଣିବି, ତୁମ ନାମ ସଂକୀର୍ତ୍ତନ ଶୁଣିବି। ଆସନ୍ତୁ ନାମ ସଂକୀର୍ତ୍ତନ ଶୁଣିବା। ଗୋଟେ ଜୋରଦାର କରତାଳି ଦେବା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।